ରାନୀକୁ ଧୂପକାଡ଼ିବା ଛଡ଼ା ଆଉ କିଛି କ'ଣ ଉପାୟ ନାହିଁ? ମୋତେ ରାନୀ ପାଇଁ ବହୁତ ଡର ଲାଗୁଛି, କାରଣ ଶତ୍ରୁ ଏବେ ହିଂସ୍ର ହୋଇଉଠିଛି। ତମେ ଦୁଇ ଜଣ ତ ମୋତେ ରକ୍ଷା କରିବା ପାଇଁ ଅଛ ନା, ଦେବୀ ମା ମୋ ସାଙ୍ଗରେ ଅଛନ୍ତି। ପ୍ଲିଜ୍ ହଁ କହିଦିଅ ପ୍ଲିଜ୍। ଅସଲ ଅପରାଧୀକୁ ଆମେ ନିଶ୍ଚୟ ଧରିବା। ଆମ ଘର ଲକ୍ଷ୍ମୀ ଓ ରାନୀ ମହାସଙ୍ଗମ ଆଜି ସନ୍ଧ୍ୟା 7:00 ରୁ 8:00 କେବଳ ତରଙ୍ଗରେ।